ଆପଣ ବନ୍ଦ କଥା ଏତେ ଆପଣ ସବୁ ଆମକୁ ଶୁଣୁଛୁ ସବୁ କ୍ୟାଣ୍ଡିଡେଟ୍ ମାନଙ୍କୁ ବିରୋଧ କରୁଛନ୍ତି ଅନ୍ୟ ଆଦିବାସୀ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଅଛନ୍ତି ସେମାନଙ୍କୁ କହୁଛନ୍ତି କ'ଣ ମାନେ ତାଙ୍କର ଦାବି ରଖିଲେ କାହାକୁ କ'ଣ ଆଦିବାସୀ କହୁଛନ୍ତି ମୁଁ ଜାଣିବାରେ ବୋଧେ ସରପଞ୍ଚ ପ୍ରାର୍ଥୀଙ୍କୁ କହୁଛନ୍ତି ନା ଇଏ ଏମ୍ଏଲ୍ଏ ପ୍ରାର୍ଥୀମାନଙ୍କୁ କହୁଛନ୍ତି ଏମ୍ଏଲ୍ଏ ପ୍ରାର୍ଥୀ କହିଲେ ଫୁଲବାଣୀର କାହାର ବି ସେମିତି ଅଣ ଆଦିବାସୀ କେହି ନାହାନ୍ତି ପ୍ରତିଭା କାହାର କଂଗ୍ରେସ ଟିକେଟ୍ ନେଇଛନ୍ତି ବା ଘୋଷଣା ହେଇଛି ପ୍ରାର୍ଥୀ ଘୋଷଣା ହେଇଛି ତାଙ୍କ ବିରୋଧରେ କଥା ଉଠୁଥିଲା ମୁଁ ତାଙ୍କୁ ସେ ସମ୍ପର୍କରେ ବୁଝେଇଥିଲି ଯେ ସିଏ ଜଣେ ଆଦିବାସୀ ଝିଅ ଜନ୍ମରୁ ଆଦିବାସୀ ବର୍ତ୍ତମାନ ସିଏ ବି ସରପଞ୍ଚ ସ୍ଥାନୀୟ ସରପଞ୍ଚ ତେଣୁ ତା ବିରୁଦ୍ଧରେ କହିବାଟା ଯଥାର୍ଥ ନାହିଁ ଆଉ ବାକି ସୁରତା ପ୍ରଧାନ ବିଜେଡ଼ିର ସେ ତ ଠିକ୍ ଅଛି ବୋଲି କହୁଛନ୍ତି ବାଲିଗୁଡ଼ା ସୁରତା ପ୍ରଧାନ ବାଲିଗୁଡ଼ା ସୁରତା ପ୍ରଧାନ ବିପକ୍ଷରେ ମକଦ୍ଦମା ଚାଲିଛି ସେ ଜାତି ସେଟା ତ ଫୈସଲା ହେଇନି ଫୈସଲା ନ ହେଇଛି ସେ ପର୍ଯ୍ୟନ୍ତ ଆମେ ବି କହିବାଟା ସେ ଅଣ ଆଦିବାସୀ କହିବାଟା ମୁଁ ତ କହିପାରିବି ଆଉ କିଏ କହିଲେ କହିବେ ଆଦିବାସୀ ହେଇଥାଇପାରନ୍ତି କିନ୍ତୁ ଯେହେତୁ ତାର କେସ୍ ଚାଲିଛି ସବୁ କିଛି ଅଛି ଫୈସଲା ଆସିନାହିଁ ମୁଁ ତ କହିବି ନାହିଁ ଯେ ସେଟା ଅଣ ଆଦିବାସୀ ବୋଲି କଳ୍ପନା କ'ଣ ତ ବିଜନେସ୍ କ'ଣ ଝିଅ ସିଏ ଗୁଜରାଟ ଝିଅଟା ବାପର ଗୋଟେ ଆଦିବାସୀର ଝିଅ ନା ସେ ଆଦିବାସୀ ରକ୍ତରୁ ଜନ୍ମ ହେଇଛି ସିଏ କେମିତି ଜଣେ ଜଣେ ଅଣ ଆଦିବାସୀର ଯଦି ଆଦିବାସୀର ତୁଟିବ ଜାତିର କଥା ତୁଟିବ ଷ୍ଟାଟସ୍ ସେବେ ତୁଟିବ ଯେବେ ସେ ମରିବ ଆଇନ ଏପର୍ଯ୍ୟନ୍ତ ପରିବର୍ତ୍ତନ ହେଇନାହିଁ ଯଦି ଆମେ ସରକାରଙ୍କୁ ଦାବି କରିଥାଉ ଯେ ଯଦି କୌଣସି ଆଦିବାସୀ ଝିଅ ଅଣ ଆଦିବାସୀ ବାହା ହେଇଯାଏ ତାହେଲେ ସେଇ ଦିନଠୁ ତା'ର ଆଦିବାସୀମାନଙ୍କୁ କାଟି ଦେବା ପାଇଁ ଆମେ ଦାବି କରିଛୁ ସରକାର ଏପର୍ଯ୍ୟନ୍ତ ତାକୁ ଲାଗୁ କରିନାହାନ୍ତି ଗ୍ରହଣ କରିନାହାନ୍ତି ଆଇନ ପ୍ରଣୟନ କରିନାହାନ୍ତି ସମ୍ବିଧାନ ଉଲ୍ଲେଖ ନାହିଁ ସମ୍ବିଧାନରେ ବି ଏହା ଅଛି ଯେ ଜଣେ ଆଦିବାସୀ ଲୋକ ପେଟରୁ ଜନ୍ମ ହେଇଛି ତାହେଲେ ସେ ମନେ ହିଁ ତା'ର ଆଦିବାସୀ ମାନ୍ୟତା କଟିବ ନା ଗୋଟେ ବଡ଼ ଧର୍ମ ନେଲେ କଟିବ ନାହିଁ ଏବେ ତ ଗ୍ରୁପ୍ଟା ବାହାରିଛନ୍ତି ମୁଁ ତ ଆପଣମାନଙ୍କୁ ଶୁଣୁଛି ମୁଁ ତ କହୁଛି ଆପଣମାନଙ୍କଠୁ ମୁଁ ଶୁଣୁଛି ମୁଁ ଭାବୁଛି କିଛି ଆଶାୟୀ ପ୍ରାର୍ଥୀ ଦୁଇ ସମାଜ ସେବା ସମିତିର କି କର୍ମକର୍ତ୍ତାଙ୍କୁ ଧରି ସେବା ସମିତିର ନାଁରେ ବୋଧେ କରିଛନ୍ତି ଆପଣମାନଙ୍କୁ ମୁଁ ଯାହା ଶୁଣୁଛି ମୋ ପାଖେ ବି ସେ ସମ୍ପର୍କରେ ଆସିଥିଲେ ଆଉ ସେ ତାଙ୍କ ବିରୋଧ କରି ବୟାନ ଦେବା ପାଇଁ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ କହିଥିଲେ ତାଙ୍କୁ ନିବୃତ୍ତ ରହିବା ପାଇଁ କହିଥିଲି କାହିଁକି ସେଟା ଆଇନର ପରିସର ନୁହଁ ଆଇନ ବାହାରେ ଯେହେତୁ ସେଟା ମନା କରିଥିଲେ ଏପର୍ଯ୍ୟନ୍ତ ସେମାନେ ଆଦିବାସୀ ଅଛନ୍ତି ତ କାହାକୁ ସେମାନେ କହୁଛନ୍ତି ବାହା ହେଇଛି ବାଲିଗୁଡ଼ା ପାତ୍ରକୁ ଜଣେ ପାତ୍ରକୁ ବାହାଇଛି ନା ଟିକେ ତ ପାତ୍ରକୁ ଦେଇନାହାନ୍ତି ଦେଇଛନ୍ତି ଆଦିବାସୀ ଫୁଲବାଣୀରେ ବି ଯେଉଁ ଦିଆହେଇଛି ପ୍ରତିଭା କହଁରକୁ ସେ ତ ଆଉ କାହାକୁ ଅଣାଦିଆ ତା ସ୍ୱାମୀ ବି କାହାକୁ ଦେଇନାହାନ୍ତି ପ୍ରତିଭା କହଁରକୁ ଦିଆହେଇଛି ସେ ଆଉ କ'ଣ ଜଣେ ଆଦିବାସୀ ତେଣୁ ଏଥିରେ ମୁଁ ତ ତାକୁ ବିରୋଧ କରିବି ନାହିଁ ଏମ୍ପିଙ୍କୁ ମଧ୍ୟ ବିରୋଧ କରୁଛନ୍ତି ବାହାର ଲୋକ ଏମ୍ପିକୁ ବି ତ ତାର ବି ତ ଯୋଗ୍ୟତା ଅଛି ଏମ୍ପି ହେବା ପାଇଁ କିଛି ତାର ବାଟ ବନ୍ଦ କି ନାହିଁ ସମ୍ବିଧାନରେ ଯାହା ଲେଖା ହେଇଛି ଯାହା ଅଛି ଜଣେ ବାହାର ଯେକୌଣସି ଜାଗାର ଲୋକ ଜଣେ ନାଗରିକ ଯେକୌଣସି ଜାଗାରେ ପାର୍ଲାମେଣ୍ଟ କ୍ୟାଣ୍ଡିଡେଟ୍ ହେଇପାରିବ ପ୍ରାର୍ଥୀ ହେଇପାରିବ ସେ ତୁଳନାରେ ସେ ଏମ୍ପି ଏଠି କ୍ୟାଣ୍ଡିଡେଟ୍ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଦଳର ନେତା ଦେଇଛନ୍ତି ତାକୁ ଏଠି ପଠାଇଛନ୍ତି ତାକୁ ପ୍ରାର୍ଥୀ ହେବା ପାଇଁ ଦିଆଯାଇଛନ୍ତି ତେଣୁ ତାଙ୍କୁ ପ୍ରାର୍ଥୀ କରିବାର ଆମର କିଛି ଇଏ ରହିବ ନାହିଁ ସେଟା ହଁ ସେଟା ଆମେ ତାଙ୍କୁ ବିରୋଧ କରିବା ଭୁଲ ଯଦି କିଏ ବିରୋଧ କରିବାର ଭୋଟ ନ ଦିଅନ୍ତୁ ହଁ ଏହା ଆମେ କହିବୁ ଯେ ଦୀର୍ଘ 24 ବର୍ଷ ହେଲା ଆମ ଓଡ଼ିଶାକୁ ବିଜେଡ଼ି ସରକାର ଶାସନ କଲେ ମାନେ ଏଇ ଭିତରେ 5 ଥର ନିର୍ବାଚନ ହେଲା 5 ଥରରେ ବି କନ୍ଧମାଳ ନିର୍ବାଚନ ମଣ୍ଡଳୀରୁ ମାନେ ସେଗମେଣ୍ଟ କହିଲେ ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀ କହିଲେ ତ ଠିକ୍ ହେବ ନାହିଁ ଯେହେତୁ ଏଇଟା କନ୍ଧମାଳ ନିର୍ବାଚନ ମଣ୍ଡଳୀ ନାଁରେ ଅଛି କନ୍ଧମାଳ ବିଶେଷ କରି ଆମେ ସମସ୍ତେ ବୁଝୁ କନ୍ଧମାଳ ନିର୍ବାଚନ ମଣ୍ଡଳୀ କହିଲେ କନ୍ଧମାଳ କହିଲେ ବାଲିଗୁଡ଼ା ଉଦୟଗିରି ଫୁଲବାଣୀ ବୌଦ୍ଧ ଏବଂ କଣ୍ଟାମାଳକୁ ବିଶେଷ କରି ବୁଝେ ତାପରେ ସେମାନେ ନାଁ ଦେଇଛନ୍ତି ଭଞ୍ଜନଗର 10 ଥର ତେଣୁ ଏ 5 ଥର ନିର୍ବାଚନରେ କେବେ ବି ବିଜେଡ଼ି
ବିଜେଡି କଥା ବିଜେଡି ଆମ ଜିଲ୍ଲାରେ ପ୍ରାର୍ଥୀ କଲା ନାହିଁ ପାର୍ଲାମେଣ୍ଟ କ'ଣ ଆମ ଜିଲ୍ଲାରେ କେହି ଆମ କନ୍ଧମାଳ ନିର୍ବାଚନ ମଣ୍ଡଳୀ ଭିତରେ କ'ଣ ଯୋଗ୍ୟ ପ୍ରାର୍ଥୀ ନାହାନ୍ତି କି ଆମ ନିର୍ବାଚନରେ ମଣ୍ଡଳୀ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି ନା ତେଣୁ ଆମ କନ୍ଧମାଳ ନିର୍ବାଚନ ମଣ୍ଡଳୀର କନ୍ଧମାଳ ଜିଲ୍ଲାରୁ ଯାହାକୁ ବି ଦେଇଥାନ୍ତେ ତାହେଲେ ସେଟା ଖୁସି ହେଇଥାନ୍ତେ କିନ୍ତୁ ପାଇଲେ ମଧ୍ୟ ଯଦି ବିରୋଧ କରିବାର ଅଛି ଆମେ ଦେଖୁଛୁ ଆମେ କେମିତି ତାକୁ ଭୋଟ୍ ନଦେଲେ ସେଇଭଳି ତାକୁ ଜବାବ ଆମେ ଅନେକ ଥର ବି ମୁଖ୍ୟମନ୍ତ୍ରୀକୁ କହିଛୁ ନବୀନ ପଟ୍ଟନାୟକ କହିଛୁ ଆଉ ଥରେ ମୁଁ ବି ନିଜେ ପ୍ରାର୍ଥୀ ହେଇଥିଲି ମୁଁ ତାକୁ ବିରୋଧ କରି ପ୍ରାର୍ଥୀ ହେଇଥିଲି ଆମେ ବି ଯୋଗ୍ୟ ପ୍ରାର୍ଥୀ ଅଛୁ ଜିଲ୍ଲାରେ କନ୍ଧମାଳରେ ପାର୍ଲାମେଣ୍ଟ ଯିବା ପାଇଁ ସେ ଆମକୁ ଅଣଦେଖା କଲେ କନ୍ଧମାଳ ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବରେ